ବର୍ତ୍ତମାନ ଆମେ ଅଛୁ ମାଣ୍ଡୁଟିକରା, ବରଗଡ଼ ସହର, ୱାର୍ଡ଼ ନମ୍ବର 9ରେ। ସୁରୁଖୁରୁରେ ଚାଲିଛି। କଷ୍ଟମର ମାନେ, ଆମର ଯେଉଁମାନେ କାର୍ଡ଼ଧାରୀ ଅଛନ୍ତି, ସୁବିଧାରେ, ଅତି ସୁବିଧାରେ ଅଛନ୍ତି। ଉପର ବେଳା ବି ଚାଉଳ ବିତରଣ କରାଯାଉଛି ସୁବିଧାରେ। ଆଉ ଚାଉଳ ପୁରା ଭାବରେ ମହଜୁଦ ଅଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବା ପାଇଁ। ଚାଉଳ ପୁରା ମହଜୁଦ ଅଛି। ହସ ଖୁସିରେ ସମସ୍ତେ ଚାଉଳ ନେଉଛନ୍ତି। କିନ୍ତୁ ଦୁଃଖର ବିଷୟ, ଗ୍ରାମାଞ୍ଚଳରେ ଏଇ ଜିନିଷଟା ପରିଲକ୍ଷିତ ହେଉନାହିଁ। କେତେବେଳେ ଚାଉଳ ସରିଯାଉଛି, କେତେବେଳେ ରାସ୍ତାଘାଟ ଖରାପ ଲାଗି ଚାଉଳ ଆଣିବା ସମୟରେ ଯେଉଁମାନେ ଗାଡ଼ିରେ ପଡ଼ିଯାଉଛନ୍ତି। ରାସ୍ତା ଖରାପ ଅଛି, ଜଙ୍ଗଲ ରାସ୍ତା ଅଛି, କାଦୁଅ ରାସ୍ତା ଅଛି, ଆଉ ଚାଉଳ କେବେ ସେ ସୁବିଧାରେ ପାଇପାରୁନାହାନ୍ତି। ବର୍ତ୍ତମାନ ମଧ୍ୟ ଚାଉଳ 80% ଲୋକ ପାଇନାହାନ୍ତି। ଯେ ଆପଣ ସରକାରକୁ କ'ଣ ଅନୁରୋଧ କରିବାକୁ ଚାହୁଁଛନ୍ତି? ମୁଁ ଚାହୁଁଛି, ସହରାଞ୍ଚଳ ଭିତରେ ଆଉ ଗ୍ରାମାଞ୍ଚଳ ଭିତରେ ଏତେ ବିଭେଦ କାହିଁକି? କାରଣ କ'ଣ, ଗ୍ରାମାଞ୍ଚଳରେ କ'ଣ ସଫିସିଏଣ୍ଟ ଚାଉଳ ଅଛି ଗରିବମାନଙ୍କ ପାଖରେ? ଆସ, ସହରାଞ୍ଚଳରେ ବେଶୀ ଗରିବ ଅଛନ୍ତି ଆଉ ଗ୍ରାମାଞ୍ଚଳରେ ନାହାନ୍ତି। ଆପଣ କହିବା ଅନୁସାରେ ଗ୍ରାମାଞ୍ଚଳରେ ଚାଉଳ କମ୍ ପରିମାଣରେ ଦିଆହେଉଛି, ସହରାଞ୍ଚଳରେ ଅଧିକ ମୋ ଦିଆହେଉଛି। କହିବା କଥା ହେଲା, ଗ୍ରାମାଞ୍ଚଳରେ ଚାଷୀ ମୂଲିଆ ଲୋକ ବେଶୀ। ସେଠି ସରକାର ବେଶୀ ସୁବିଧା ଦେବା ଦରକାର, ଠିକ୍ ସମୟରେ ଚାଉଳ ପହଞ୍ଚାଇବା ଦରକାର। କିନ୍ତୁ ସେଟା ପରିଲକ୍ଷିତ ହେଉଛି ସହରାଞ୍ଚଳରେ, ଠିକ୍ କଥା। କିନ୍ତୁ ମୁଁ ବର୍ତ୍ତମାନ କହୁଛି ଅଡ଼ଗାଁ ଗ୍ରାମ ପଞ୍ଚାୟତର କଥା, ଯେଉଁଠି ହେଲାଣି 8 ଦିନ ହେଲାଣି ଚାଉଳ ମହଜୁଦ ନାହିଁ। ଯୋଗାଣ ଅଫିସରଙ୍କୁ ପଚାରିଲେ କହୁଛନ୍ତି ଚାଉଳ ସରିଯାଇଛି। ଆପଣ ଯୋଗାଣ ଅଫିସରକୁ ପଚାରିଥିଲେ କି? ପଚାରିଛି। ସେ ଗତକାଲି ମୁଁ ଫୋନ୍ କଲି, ସେ ରିସିଭ୍ କଲେ ନାହିଁ। ତାପରେ ହ୍ୱାଟ୍ସଅପ୍ କଲି, ହ୍ୱାଟ୍ସଅପ୍ରେ ସେ ଲେଖିଲେ ମୁଁ ବିଜି ଅଛି। ତ ମୁଁ ତାଙ୍କୁ କହୁଛି ଯେ ଶୀଘ୍ର ଚାଉଳର ସୁବିଧା କରନ୍ତୁ, ନହେଲେ ଦୁର୍ବାର ସଂଘର୍ଷ ହେବ, ରାଜରାସ୍ତା ଅବରୋଧ ହେବ, ଆନ୍ଦୋଳନ ହେବ।